ଦେଖୁଛନ୍ତି ତ ଏ ଦୃଶ୍ୟକୁ, କିଛି ବୁଝିପାରୁଛନ୍ତି ନା ନାହିଁ? କୁହାଯାଏ କାଉ ସବୁଠୁ ଚାଲାକ୍, ହେଲେ ମଣିଷଠାରୁ କ'ଣ ଅଧିକ କି? ଗୋଟିଏ କାଉ ଯାହାର ବୁଦ୍ଧି ଆଉ ବିବେକ ମଣିଷଠାରୁ ଢେର କମ୍, ହେଲେ ସେ କେମିତି ଆବର୍ଜନା ଗୁଡ଼ିକ ଉଠାଇ ଡଷ୍ଟବିନ୍ରେ ପକାଉଛି ଦେଖନ୍ତୁ ତ। ଗୋଟିଏ ପରେ ଗୋଟିଏ ଅଳିଆ ତା ନିଜ କୁନିଥଣ୍ଟରେ ଉଠାଉଛି ଆଉ ଡଷ୍ଟବିନ୍ରେ ପକାଉଛି, କାରଣ ସେ ବି ଜାଣେ ଅଳିଆର ସ୍ଥାନ କେଉଁଠି, ଆଉ ତାକୁ ବି ଏସବୁ ଦେଖି ଭଲ ଲାଗିଲାନି, ତେଣୁ ସେ ସବୁ ଉଠାଇ ଡଷ୍ଟବିନ୍ରେ ପକାଉଛି। ଏହାକୁ ଦେଖିବା ପରେ କିଛି କଥା ମନକୁ ଆସୁଛି। ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଆଉ ଏହାକୁ ସତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାସ ଚଳାଇଛନ୍ତି, ଆଉ ଏଥିପାଇଁ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। କିଭଳି ଆମ ଆଖପାଖ ଅଞ୍ଚଳକୁ ସ୍ୱଚ୍ଛ ରଖିବା ଏହା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଅନେକ ସମୟରେ ଏଥିରେ ବ୍ୟତିକ୍ରମ ଘଟେ। କିଛି ମଣିଷ ସଫା ରଖିବା ବଦଳରେ ଅଳିଆ ଆବର୍ଜନା ଅଧିକ କରିଥାନ୍ତି। ପ୍ରତି ସହରର ଗଳିକନ୍ଦିରେ ଯଦିଓ ଡଷ୍ଟବିନ୍ ରଖାଯାଇଛି, ତଥାପି ଲୋକେ ଅଳିଆ ବାହାରେ ଫିଙ୍ଗୁଥିବାର ଦୃଶ୍ୟ ଅନେକ ସମୟରେ ଆମ ସାମ୍ନାକୁ ଆସିଛି। ହେଲେ ଆମେ ଏମିତି ଏକ ଦୃଶ୍ୟ ଦେଖିବା ପରେ ନିଜର ମଣିଷପଣିଆକୁ ଜାଗ୍ରତ କରିବାର ଆବଶ୍ୟକ ରହିଛି। ଖାଲି ଜାଗ୍ରତ ତ ନୁହେଁ, ନିଜକୁ ପରିବର୍ତ୍ତନ କରିବା ବି ଦରକାର, କାରଣ ଯଦି ଗୋଟିଏ କାଉ ଆମକୁ ଶିକ୍ଷା ଦେଉଛି ତାହେଲେ ମନରେ ଏତେ ଦ୍ୱିଧା କାହିଁକି? ଆମେ ବି ଆଗେଇ ଆସିବା ଦରକାର, ଆଉ ଆମ ଚତୁଃପାର୍ଶ୍ୱକୁ ସଫା ରଖିବା ପାଇଁ ପ୍ରତିବଦ୍ଧ ହେବା, ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା, ସୁସ୍ଥ ପରିବେଶରେ ନିଜକୁ ସୁସ୍ଥ ରଖିବା। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।